ଦେଖନ୍ତୁ 267 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି, ବ୍ଲକରେ ବି ରିଭ୍ୟୁ ସରିଛି। ପାଖାପାଖି 25% ର ଯେଉଁ କରେକ୍ସନ୍ ଯାଇଥିଲା 25% କରେକ୍ସନ୍ ହେଇଯାଇଛି, ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ। ଦେଖନ୍ତୁ ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି, ତେଣୁ ସେ 5 ଲକ୍ଷ ବୋଧେ 24ରେ ଇନକ୍ଲୁଡ଼ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯେଉଁ ଆକାଉଣ୍ଟ ଆଧାର ଲିଙ୍କ, ଏଥିରେ ପ୍ରାୟ ପ୍ରୋବ୍ଲେମ୍ ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ଏ ତିନିଟା ଯିଏ କରେଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ଼ ହେଇପାରିବେନି, ସେଇଟା ଡିସେମ୍ବରରେ। ଦେଖନ୍ତୁ ମୁଁ ବାର ବାର କହିଛି, ଯେଉଁ ଆକାଉଣ୍ଟ ମୋବାଇଲ ନମ୍ବର ଆଉ ଆଧାର ସଂଯୋଗୀକରଣ ହେବା କଥା, ଗୋଟେ ଗୋଟେ ମୋବାଇଲ ତିନିଟା ଆକାଉଣ୍ଟରେ ଦେଖାଉଛି, ତା କାରଣରୁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଏଇଟାକୁ ଯଦି କ୍ଲିୟର କରିଦେବେ ଡିସେମ୍ବରରେ ପୁଣି ଯେଉଁ ମିଳିବ ଯେଉଁ ଫେଜ୍ ସେଟା ମିଳିବ। ଦେଖନ୍ତୁ ମୁଁ ତ କହିଛି ସରକାରୀ କର୍ମଚାରୀ ଘରକୁ ଯିବେ, ସେ 5 ଲକ୍ଷ ପାଇଁ ଯିଏ ରହିଯିବ ସେ ହିତାଧିକାରୀକୁ ଯୋଡ଼ିବା ଯାଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସେ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତିର ମାଆ ମାନେ, ଯେଉଁମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ। କାଲି 20 ଲକ୍ଷରୁ ଉର୍ଦ୍ଧ ମହିଳାଙ୍କୁ ସୁଭଦ୍ରା ସୁନ୍ଦରଗଡ଼ରୁ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ପୁଣି ହେବେ ତାଙ୍କ ପାଇଁ ଆହୁରି ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବ। ଦେଖନ୍ତୁ ଆଗରୁ ବି ଆମେ କହିଛୁ ଡବଲ ଇଞ୍ଜିନ ଉପରେ ଲୋକଙ୍କର ଭରସା ଆସିଛି, ଲୋକଙ୍କର ବିଶ୍ୱାସ ମୋଦିଜୀଙ୍କର ବିକାଶର ଏଜେଣ୍ଡାରେ ଅଛି, ତେଣୁ ସମସ୍ତେ ସବୁ ରାଜ୍ୟ ଚାହୁଁଛନ୍ତି ମୋଦିଙ୍କ ସହିତ ଯୋଡ଼ି ହେବାକୁ। ଆର ଥମ୍ପିଙ୍ଗ ମେଜରିଟି ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ହେବ।